ଗାଲୁଆ ସେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି, ତୁମେ ଭାବୁଛ କି ଚୁଡି ପିନ୍ଧି ବସିଛି ମୁଁ? ଚୋରି ଚୋରି ଉପରେ ପୁଣି ସିନା ଚୋରି, ସାମ୍ନାକୁ ଆସିଲା 18 କୋଟିର ଚାଷୀ ଲୁଟେରା ବିଜେଡି ବିଧାୟକଙ୍କ ଅଡିଓ। ଏ ଗାଲୁଆ ସେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି, ତୁମେ ଭାବୁଛ କି ଚୁଡି ପିନ୍ଧି ବସିଛି ମୁଁ? ଟଙ୍କା ନେଇ ଚାଷୀଙ୍କୁ ଧମକାଉଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, କେବେ ବନ୍ଧା ହେବେ ଚାଷୀ ଲୁଟେରା ବିଜେଡି ବିଧାୟକ? କେବେ ହେବ କୁବୋଟା କମ୍ପାନୀ ବିରୋଧରେ ଆକ୍ସନ? ଭିଜିଲାନ୍ସ ରିପୋର୍ଟ ପରେ ବି କାହିଁକି ଚୁପ୍ ବିଜେଡି? 2020 ମସିହାର ଏହି ଭାଇରାଲ ଅଡିଓକୁ ନେଇ ପୁଣି ବିବାଦ ଘେରରେ ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ଜଣେ ଚାଷୀ ଧାନ କଟା ମେସିନ୍ ପାଇଁ ନିଗମାନନ୍ଦ ଆସୋସିଏଟ୍ସରେ ଟଙ୍କା ଜମା କରିଥିଲେ, ହେଲେ ତାଙ୍କୁ ମିଳିଲା ନାହିଁ କୁବୋଟାର ଧାନ କଟା ମେସିନ୍। ଚାଷୀ ଜଣକ ଯେତେବେଳେ ଫୋନ୍ କରି ପଚାରିଲେ ଶୁଣନ୍ତୁ କେମିତି ଧମକାଉଛନ୍ତି ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ତୁମେ କିଏ ହୋ? ତୁମେ କିଏ? ତୁମେ କାହିଁକି ଆସ ମୋ ସରୁଙ୍କୁ? ତୁମେ କିଏ? ତମକୁ ପରା ପଇସା ଆଡଭାନ୍ସ ଦିଆ ହେଇଛି। ତମେ ଦେଇଥିଲ ଟଙ୍କା? ତମେ ଦେଇଥିଲ ଟଙ୍କା? ମୋ ଭାଇ ଦେଇଛି ନା। ବେଶୀ ଦାଦାଗିରି ଦେଖାଉନି, ହେଲା? ବେଶୀ ଦାଦାଗିରି ଦେଖାଉନି, ମତେ ଜଣା ଯେ ଦାଦାଗିରିର କେମିତି ରିପ୍ଲାଇ ଦେତେ ହୁଏ, ହେଲା? ତୁମେ ଭାବୁଛ କି ଚୁଡି ପିନ୍ଧି ବସିଛି ମୁଁ? କହିଲି ନା ଚୁଡି ପିନ୍ଧି। ତୁମ ଭଳି କେତେ ଲୋକଙ୍କୁ ଦେଖେଇ ଦେଖିକି ମୁଁ ଆସୁଛି ବେପାର କରିଛି, ହେଲା? ଦେଖିବନି ଗାଲୁଆ, ସେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି। ଯୋଉ ଅଡିଓ କଥା ଆପଣ ପଚାରିଲେ, ଗୋଟେ ଚାଷୀ ସେ ଭଳିଆ ତା ଅଡିଓରୁ ଆପଣ ଶୁଣୁଥିବେ, ଗୋଟେ ଚାଷୀକୁ ସେ ଟଙ୍କା ଦେଇଛି, ତାକୁ କେମିତି ସେ ଧମକ ଦେଉଛି, ବିଧାୟକର ମିସ୍ ୟୁଟିଲାଇଜ୍ କରୁଛି, ପାୱାରଟାକୁ ମିସ୍ ୟୁଟିଲାଇଜ୍ କରୁଛି, ତାହେଲେ ଏଇଠୁ ଆପଣ ଜାଣିପାରୁଥିବେ ସେ ବିଧାୟକ ଚୋରି କରି ଆହୁରି ସେନା ଚୋରି ଦେଖାଉଛି, ଔଷଧ ଜାଳରେ ତାଟିଆ କାମୁଡ଼ୁଛନ୍ତି, ଯାହାକି ସେ ଜାଣିସାରିଲେଣି ତା ସେ ଖୁବ୍ ଶୀଘ୍ର ଗିରଫ ହେବାକୁ ଯାଉଛନ୍ତି। ବିଜେଡି ବିଧାୟକଙ୍କ ନାଁରେ 18 କୋଟିର ଚାଷୀଙ୍କ ସବସିଡି ଲୁଟିଥିବାର ସାଙ୍ଘାତିକ ଅଭିଯୋଗ ଆସିଛି। ନିଗମାନନ୍ଦ ଆସୋସିଏଟ୍ସ କୁବୋଟା କମ୍ପାନୀର ଧାନ କଟା ମେସିନ୍ ବିକୁଥିଲା ଚାଷୀଙ୍କୁ, ପ୍ରତି ମେସିନ୍ରେ ସବସିଡି ଥିଲା 6 ଲକ୍ଷ ଟଙ୍କା। ନିଗମାନନ୍ଦ ଆସୋସିଏଟ୍ସ ପ୍ରଥମେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲା, ସେହି ଟଙ୍କା ପୁଣି ଆସୁଥିଲା ନିଗମାନନ୍ଦ ଆସୋସିଏଟ୍ସ ଆକାଉଣ୍ଟକୁ। ମିଛରେ ଧାନ କଟା ମେସିନ୍ ବିକ୍ରି ଦର୍ଶାଇ ଲୁଟି ନେଉଥିଲା 6 ଲକ୍ଷ ଟଙ୍କାର ସବସିଡି। ଏମିତି 300 ଧାନ କଟା ମେସିନ୍ ବିକ୍ରି ହୋଇଛି ନିଗମାନନ୍ଦ ଆସୋସିଏଟ୍ସର, ଯାହାର ମ୍ୟାନେଜିଂ ପାର୍ଟନର ବିଧାୟକ ସୁଧାଂଶୁ ପରିଡ଼ା। ମାମଲା ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିବା ପରେ ଭିଜିଲାନ୍ସ ତଦନ୍ତ ହୋଇଥିଲା। ଭିଜିଲାନ୍ସ ରିପୋର୍ଟ ସ୍ପଷ୍ଟ କରୁଛି ବିଜେଡି ବିଧାୟକ ଦୁର୍ନୀତିରେ ଲିପ୍ତ। ଦେଶର ରାଜକୋଷର ପଇସାଟାକୁ ଗରିବ ଲୋକଙ୍କ ପାଇଁ ଅଭିପ୍ରେତ ଯୋଜନାକୁ ତମେ ଯଦି ଏମିତି ତୁଷାରପାତ କରିବ, ତମ ପୁଞ୍ଜି ବଢ଼େଇବ ଏବଂ ସେହି ପୁଞ୍ଜିକୁ ୟୁଟିଲାଇଜ୍ କରିକି ଟିକେଟ୍ ଦେଇକି ପାଣ୍ଡିଆନ ସାହେବକୁ ଟିକେଟ୍ ଆଣିକି ଲଢ଼େଇକି ଇଲେକ୍ସନରେ ଲଢ଼ିକି ଜିତିଲ, ଆଉ ତା ପରିଣାମ ଏହା ଭୋଗିବନି, କ'ଣ ହେବ? ତାର ପରିଣାମ ଲୋକଙ୍କ ଉପରେ ଅସର ପଡ଼ୁଛି, ଦେଶର ରାଜକୋଷକୁ ଲୁଟ୍ କରାହେଉଛି। ଏବେ ବଡ଼ ପ୍ରଶ୍ନ, ସବୁ ପ୍ରମାଣ ପରେ କାହିଁକି ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ହେଉନାହିଁ ଆକ୍ସନ? କାହିଁକି ବନ୍ଧା ହେଉନାହାନ୍ତି ବିଜେଡି ବିଧାୟକ? କାହିଁକି ଚୁପ୍ କୃଷି ମନ୍ତ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁ? ସୁଧାଂଶୁଙ୍କୁ କିଏ ଦେଉଛି ସୁରକ୍ଷା? ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।